ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ଭଡ଼ା ଗୋଟେ ଆସିଥିଲା ତ ପାଲ ଟେକିକି ବାହାରି ପଳେଇ ଆସିଥିଲି ଗାଡ଼ି ନେଇକିରି। ସେଇଟା ଗାଡ଼ି ବାହାର କରିଦେଇଥିଲି ଘର ଭିତରୁ। ବାହାର କରି ଆସିଥିଲି ଆମ ବୁଢ଼ୀ ଚକୁଳି ଠାକୁରାଣୀଙ୍କ ପାଖରେ। ଗାଡ଼ିଟା ଟିକେ ରଖିକି ନମସ୍କାର ହେଇଥିଲି। ନମସ୍କାର ହେଇକି ସେଇଠୁ ଗାଡ଼ି ନେଇ ବାହାରିଥିଲି। ସେ ଭାଇଙ୍କ ଘର ପାଖରେ ଗାଡ଼ି ଲାଇନ୍ ଲଗେଇ ଦେଇଥିଲି। ଫଟାଫଟ ସେମାନେ ଆସିଥିଲେ, ତାଙ୍କୁ ନେଇ ଛାଡ଼ି ଦେଇଥିଲି ସୋଲରରେ। ସୋଲରରୁ ଛାଡ଼ିକି ସେଇଠୁ ବାହାରିଥିଲି। ଆସିଲା ବେଳକୁ ଜଙ୍ଗଲର ବହୁତ ଭଲ ଭଲ ଭ୍ୟୁ ଦେଖିଥିଲି, ସେଥିପାଇଁ କିଛି ଭିଡ଼ିଓ ନେଇଗଲି। ଗାଡ଼ିଟା ଥୋଇକି ଟିକେ ଆଗକୁ ଆସିଲା ପରେ ଦେଖିଲି ଗୋଟେ ବହୁତ ବଢ଼ିଆ ପାହାଡ଼ଟା ଦେଖାଯାଉଛି ପୁରା ଲାଗି ଲାଗିକିରି। ସେଥିପାଇଁ ଗାଡ଼ିଟା ଥୋଇକି ଫେର ଆଉ ଟିକେ ଭିଡ଼ିଓ ବନେଇବାରେ ବ୍ୟସ୍ତ ହେଇଗଲି। ତାପରେ ଫେର ସେଠୁ ବାହାରି ପଳେଇ ଆସିଲି। ଆସିଲା ବେଳକୁ ରାସ୍ତାରେ ଏଠି ଲୋକ ତାଙ୍କର ହାଣ୍ଡିଆ ଆଉ ମହୁଲି ପିଇବାରେ ବ୍ୟସ୍ତ, ରାସ୍ତା ସାଇଡ଼ରେ ଗାଡ଼ି ଥୋଇ ଦେଇକି। କିଛି ବାଟ ଆସିଲା ପରେ ଫେର ପଡ଼ିଥିଲା ଆମର ଜଗତେଶ୍ୱର ଧାମ, ମିନି କେଦାରନାଥ। 1 କିଲୋମିଟର ଏଇଠୁ ବାସ୍ ଥିଲା। ମୁଁ ଯାଇନଥିଲି, ମୋର କାମ ଥିଲା ବୋଲି ପଳେଇ ଆସିଥିଲି। ଆସିଲା ବେଳକୁ ଦେଖିଲି ଯେ ଗୋଟେ ମାଉସୀର ଗୋଟେ କାଠ, ବଡ଼ ଗଣ୍ଡି କାଠଟା ନେଇକି ଯାଉଥିଲା ମୁଣ୍ଡରେ। ତାପରେ ପଳେଇ ଆସିଥିଲି ସେଠୁ ବାହାରିକି। ସାଙ୍ଗେ ସାଙ୍ଗେ ଆସିଲା ପରେ ରେଲୱେ ଗେଟ୍ଟା ଟିକେ ଖୋଲା ଥିଲା ଆଜି, ଯାହା ହଉ। ସାଙ୍ଗେ ସାଙ୍ଗେ ରେଲୱେ ଗେଟ୍ କ୍ରସ୍ କରି ପଳେଇ ଆସିଥିଲି। କେତେବେଳେ ବି ଟ୍ରେନ୍ ଆସିଲେ ମାନେ ସେ ପକେଇକି ରଖିଦେବ, ମାନେ ଘଣ୍ଟେ କି 2 ଘଣ୍ଟା। ସେଥିପାଇଁ ଜଲ୍ଦି ମୁଁ ସେଠୁ ବାହାରି ପଳେଇ ଆସିଥିଲି। ଆସିଲା ବେଳକୁ ଭିଡ଼ିଓ ଟିକେ କରୁଥିଲା ବେଳକୁ ଏ ସୂର୍ଯ୍ୟମୁଖୀ ଫୁଲ ଯେଉଁ ହଲା ହଲୁଛନ୍ତି ଯେ କୁହନ୍ତୁନି ଭାଇ। ତାପରେ 22 ମଜା ନଈ କ୍ରସ୍ କରିକି ଆମ ଗାଁ ପାଖାପାଖି ହେଇଯାଇଥିଲି। ଘରେ ଫୋନ୍ କରିଥିଲେ ଯେ ଚିକେନ୍ ନେଇକି ଆସିବା ପାଇଁ, ସେଥିପାଇଁ ଚିକେନ୍ ଟିକେ ନେଇ ପଳେଇ ଯାଇଥିଲି। ତାପରେ ଆସିଲା ବେଳକୁ କିଛି ବାଟ ଆଗକୁ ଆଇଲା ବେଳକୁ, ଆମ ଗାଁ ପାଖାପାଖି ହେଲା ବେଳକୁ, ଗୋଟେ ବାମ୍ବ ଗଛଟା ଯେ ବଡ଼, ବିରାଟ ବଡ଼ଟା, ଭାଙ୍ଗି ହିଁ ପଡ଼ିଛି। ଏଇଟା ଆମ ବିଏସ୍ କଲେଜ, ଏପଟେ ବି ବିଷ୍ଣୁ ସାମନ୍ତରାୟ କଲେଜ, ଏପଟେ ସ୍କୁଲ, ଦୁଇଟାଙ୍କ ପାଖାପାଖି। ତାପରେ ଗାଡ଼ିଟା ଆଣି ପୁରେଇ ଦେଇଥିଲି। ପୁରେଇକି ଘରକୁ ପଳେଇ ଆସିଥିଲି ରେଷ୍ଟ ନେବାକୁ। ତାପରେ ମୋ ସାନ ଭଉଣୀ ପଳେଇ ଆସିଥିଲା ମୋତେ ହଇରାଣ କରିବାକୁ। କଣ୍ଢେଇଟା ଆଣିକି ମୋ ସାଙ୍ଗରେ ବହୁତ ଗଜର ଗେଜରେ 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 ହେଉଥିଲା ଯେ ମୋତେ ବହେ କୁରେଇଲା। ମୁଁ ବି ତାକୁ ବହେ କୁରେଇଲି। ତାପରେ ଘରେ କହିଲେ ଆସ ଖାଇବ, ଖାଇବାକୁ ପଳେଇଲୁ। ଏଇଥିପାଇଁ ତାକୁ ମୁଁ ଯେତେବେଳେ ମାଇଲି, ସେଠୁ ରାଗିକି ଯାଇକି ସେଠି ଟିଭି ଦେଖିକି ପାଠ ପଢ଼ୁଥାଏ, ମୋତେ ଟୋଟାଲି ଅନଉନଥାଏ। ତାପରେ ଘରେ ତାକୁ ଖାଇବାକୁ ଦେଲେ ଯେ ସେ ମୋତେ ଅନେଇ ପଛ କରୁ ପଛ ପଟକୁ ଅନେଇକି ସେପଟକୁ ବସିକି ଅନେଇକି ଖାଇଲା। ତାପରେ ବହୁତ ଜୋରେ ଖରା ହେଉଥିଲା। ଫେର ଗୋଟେ କଲ୍ ପଳେଇ ଆସିଥିଲା, ବାହାରି ଯାଇଥିଲି ତାଙ୍କ ସେଠିକି। ସାଲେପୁର ପାଖାପାଖି ଆମେ ହେଇଯାଇଥିଲୁ। କିଛି ବାଟ ଗଲା ପରେ ସେ ବାଇକ୍ କଲେ ଟିକେ ରାସ୍ତାରେ ଗାଡ଼ିଟା ଟିକେ କେଉଁଠି ସାଇଡ଼୍ କରିବ, ଥଣ୍ଡା ଟିକେ ପିଇଦେବା। ସେଥିପାଇଁ ମୁଁ ଗାଡ଼ିଟାକୁ ଗଛ ସାଇଡ଼୍ରେ ରଖିଦେଇଥିଲି ଟିକେ। ରଖି ସାରିଲା ପରେ ଫେର ସେଠୁ ଥଣ୍ଡା ପିଇକି ଫେର ଆମେ ବାହାରେ ପଳେଇ ଯାଇଥିଲୁ। ସେ ଭାଇ ପରେ ଜୁସ୍ ଆଉ ଘରକୁ ଯିବୁ ବୋଲି ଦେଖୁନାହାନ୍ତି ପଣ୍ଡା ପଣ୍ଡା ଡିଜେକୁ ଡିଜେ ଦେଖୁନାହାନ୍ତି, ତିନି ସେ ଜଣ ତିନି ଉପରେ ଜଣ ବସିକି ଉପରେ ବସିକି ବାଟ ଯେମିତି ବାଟ ଦେଖାଉଛନ୍ତି। ତାପରେ ଦେଖାଉଛନ୍ତି। ଭାଇ ଆମକୁ ଆଣିକି ତାପରେ ତାଙ୍କ ଟିଫିନ୍ ଘରେ ଆଣି ଆଉ ଜୁସ୍ ଥଣ୍ଡା ଆଉ ଆଣିକି ଦେଇ ଖାଇବାକୁ ଦେଇଥିଲେ। ଦେଇ ଦେଇଥିଲେ। ଆମେ ସେଠୁ ଖାଇକି ବାହାରି ପଳେଇ ଆସିଥିଲୁ।